नमस्कार दर्शक बंधु, 75 वर्ष आम स्वाधीनता और गणतंत्र 7.5 दशंधि विकास यात्रा ग्राम सभा पंचायत रु संसद लोकमत ही सबुठ पूरण हो आकांक्षा सरकार को माळमाळ योजना प्रति सप्ताह गोटे सरकारी योजना को नहीं आम लोड़बू आपण को मत सरकार फेल पास आवरेज ना एक्सलेंट आपण करिबे आकलन एहा को नहीं आमर विशेष कार्यक्रम लोक कल्याण आज आम लोक कल्याण देखिबा जातीय खाद्य सुरक्षा योजना NFSA कौन ही जातीय खाद्य सुरक्षा योजना क्यों आधार रे जने हिताधिकारी एही योजना रे सामिल हेबा पई योग्य हेबो आ ए योजना को अधिक लोकाभिमुखी करबा पई लोकों को पाखरे पहुंचेबा पई किपर उद्यम करा जाय छी प्रथमे असंतु जानि नेबा कौन ही जातीय खाद्य सुरक्षा योजना देशर 80 कोटी लोक खाद्य सुरक्षा योजना रे सामिल होइछंती ओडिसा रे 3.24 कोटी लोक जातीय खाद्य सुरक्षा योजना रे सामिल होइछंती बड़ कथा हला ए जातीय खाद्य सुरक्षा योजना रे 100% आर्थिक सहायता केन्द्र रो मोदी सरकार ही बहन करछंती जातीय खाद्य सुरक्षा योजना रे साधारण बंटन व्यवस्था रे हिताधिकारी को मुंड पिछा मिलुछि 5 केजी खाद्य शस्य आउ ए 1 केजी रो हिसाब किछि एहिपरी 1 केजी रे खर्च होइथाय मोट 32 टंका केन्द्र सरकार 29 टंका खर्च करंती बाकी 3 टंकारु हिताधिकारी 1 टंका देइथिबा बेले राज्य सरकार दियंती 2 टंका अर्थात जदि जणे हिताधिकारी 1 केजी रो खाद्य शस्य किणुछंती एथिरे केन्द्र सरकार को आर्थिक सहायता अधिक रहिथाय राज्यर 3.24 कोटी हिताधिकारी मध्यरे मुंड पिछा जदि 5 टंकारे 5 केजी खाद्य शस्य आणंती तबे खर्च करंती 16.2 कोटी टंका ओडिशा पई केन्द्र सरकार देइथांती 93.96 कोटी टंका आ राज्य सरकार खर्च करंती 6.48 कोटी टंका गरीबों के प्रति खाद्य सुरक्षा के प्रति ये आज के भारत का कमिटमेंट है। क्या आप ये जानते हैं कि साल 2014 तक सिर्फ 11 राज्यों में फूड सिक्योरिटी एक्ट लागू था और उसके बाद ही ये पूरे देश में प्रभावी तरीके से लागू हो पाया। निरंतर ऐसे रिफॉर्म्स किए जा रहे हैं जो ग्लोबल फूड सिक्योरिटी के प्रति भारत के कमिटमेंट को दिखाते हैं। संसद रे 2013 मसिया सेप्टेम्बर 10 तारीख रे जातीय खाद्य सुरक्षा आईन पास होइथला किंतु 2014 मसिया रे प्रधानमंत्री नरेंद्र मोदी को नेतृत्व रे एहार कार्यान्वयन होइथला कोटी कोटी भारतीय मोदी सरकार को एही सफल कार्यान्वयन रो अंशीदार बनिथिले भारतर जनता को बेस सुहाइथला एही योजना तो आम को जो चावल मिलू से आम जो डीलर से कहते 25 केजी चावल काटे 25 केजी के जी चावल काटुच्च प्लस टाटा लेखा काटुच्च क्विंटाल चारिमास चावल मिलूँ लिली चावल 2 मास आउला खार चावल 2 मास तो सी 4 मास चावल दौरान 25 केजी के जी काटला बेलू आम समस्त प्राय क्विंटाल चावल के जी चावल काटुच्च तो 4 केजी क्विंटाल 4 केजी चावल काटुच्च तो तेरे पैसा टाटा लेखा नौ आम सरकार ये नवेदन कि जो गरीब लोक जो अच्छा ठीक न्याय मिलू आगे ठीक चावल मिलू दृश्य को देखु राज्य जातीय खाद्य सुरक्षा योजना किपरी कार्यकारी होची तार एक उदाहरण राशन सामग्री पर 25 किलोमीटर चलने को पड़ी चंपा को 3 दिन धरी जिलापा कार्यालय को दौड़ कि लाभ पा ना ओडिशा रे योजना किपर कार्यान्वयन ये होची तार एक ज्वलंत नमूना ये चौल काजे काटे आई छेने फुटा इटर काजे कंता हला जी हां इटर लागे आइले ने बुआ गो इटर लागे सोमवार ने घर नो बाहर ने ये चौल लागे असले ने फुते किछे ते ने लागे केन देबा मके जीवी जी हमार गाना गुटी काहे मांगी मांग को रानी रानी कर खोते जातीय खाद्य सुरक्षा योजना रे केन्द्र रो मोदी सरकार वार्षिक 4341 कोटी टंका खर्च करछंती राज्य सरकार को काम होला ए योजना रो कार्यान्वयन करबा खाद्य शस्य रो ट्रांसपोर्टेशन बा परिवहन एवं संरक्षण बा स्टोरेज दायित्व बहन करंती केन्द्र सरकार अर्थात ए बाबद को जो अर्थराशि खर्च होइथाय ता संपूर्ण भाबे
केन्द्र ही बहन करिथाय। जदि ओडिशार मोट जनसंख्या कथा देखा जाए तबे एहा होची 4,68,00,000। जातीय खाद्य सुरक्षा योजना रे ओडिशार पाखापाखि 3,24,00,000 योग्य हिताधिकारी अछन्ति। राज्यर अनेक हिताधिकारी एपरि अछन्ति जेमानकर योग्यता थिले भी सेमाने जातीय खाद्य सुरक्षा योजना रे अंतर्भुक्त होइ परिनांति। अर्थात राज्य सरकार को योजना कार्यान्वयन रे केउटी ना केउटी दोष त्रुटि रहि जाउछि। इने 15 वर्ष नु आसिकि रहि छु, चुलचुला मिलबार नै किछि नै, मके किछि चावल भी नै मिलबार ना किछि नै मिलबार। तत्कालीन ओडिशा फूड कमिशनर चेयरपर्सन रंगलाल जामुडा को एही चिट्ठी को देखंतु। एही चिट्ठी रे से देवगढ़ नवरंगपुर, रायगढ़ कलाहांडी, सुंदरगढ़ बालेश्वर, मालकानगिरी संबलपुर, कंधमाल कोरापुट, गजपति केन्दुझर एवं मयूरभंज जिलापालंक निकटकु लेखिछंती। उल्लेख रही उपांत अंचल एमिती अनेक लोक अछंती जो माने जातीय खाद्य सुरक्षा योजना रे कार्ड पाइनांती। उपांत तथा आभ्यंतरण ओडिशा रे अनेक लोक कार्ड पे आवेदन करथिले मध्य स्थानीय वीडियो को असहयोग कारणरु एहा संभव होई पारि नाही, जहाँ को नहीं असंतोष प्रकाश करथिले तत्कालीन ओडिशा फूड कमिशनर चेयरपर्सन रंगलाल जामुडा। कारण एही योजना रे केन्द्ररु राज्य को आसुथिबा अर्थ हिताधिकारी नथिबा कारणरु फेरि जाउछि। राज्य सरकार को किछि अधिकारी को जोगु कार्यान्वयन रे एपरि समस्या सृष्टि होइथिबा एही चिट्ठी रु स्पष्ट बारी होइ पडुछि। कोनोसी क्षेत्र रे जदि योजना रे शामिल थिबा हिताधिकारी प्राण हराउछन्ति किंबा अयोग्य हिताधिकारी शामिल होइछन्ति तबे से क्षेत्र रे जदि केहि अभियोग आणे तबे 15 दिन भितर एहार रिपोर्ट आसिबा सहित सेमानक ना तालिकारु आपे आपे बाद पडिबा कथा। किंतु एपरि हेउ नाही, मृत लोकमानक ना मध्य कार्ड रे रहउछि, सेमानक ना तालिकारु कटा जाउ नाही। एबे नजर पकांतु योजना रे शामिल हेबा पई जणे हिताधिकारी केते बेले योग्य विवेचित हेबे, केउ आधार रे शामिल हेबे हिताधिकारी। सहरांचल रे 4टा रु कम संख्यक रूम एवं ग्रामांचल रे 3 रु कम रूम रे हिताधिकारी रहुथबा दरकार। 4 चकिया एसी इंटरनेट सह कंप्यूटर नथिबा आवश्यक। फ्रिज, लैंडलाइन, टेलीफोन, वाशिंग मशीन एवं 2 चकिया जान नथिबा दरकार। इनकम टैक्स देउ नथिबा दरकार। किसान क्रेडिट कार्ड रे क्रेडिट लिमिट 50,000 रु कम रहिबा आवश्यक। एबे नजर पकांतु केते बेले जणे हिताधिकारी को योजना रु बात दिया जिवो। निज घरे 4टा रु अधिक रूम रे रहुतले, 5 एकर किंबा ताठारु अधिक जमी थिले, लैंडलाइन फोन थिले, इनकम टैक्स एवं प्रोफेशनल टैक्स देउतले, 4-चकिया एसी एवं इंटरनेट सह कंप्यूटर पाखरे थिले, पाखरे फ्रिज थिले, 50,000 टंकार अधिक क्रेडिट लिमिट सह किसान क्रेडिट कार्ड थिले। प्रधानमंत्री गरीब कल्याण योजना रु 30 केजी देछन आ अधिका 30 केजी देले न कि निहाय दियन। 2004 यूनेस्को रिपोर्ट कहुछि ओडिशा हेउछि एक सिवियर फूड इनसिक्योर स्टेट बा प्रबल खाद्य अभावी राज्य। किंतु एबेकार नारा हेउछि फूड टू एवरीबॉडी, अर्थात समस्तंकु खाद्य। ए खाद्य सुरक्षा योजना सफलता गोटाइछि सत, किंतु ओडिशा परिप्रेक्षीरे जदि देखिबा तबे योजनार कार्यान्वयन रे अनेक त्रुटि रहि जाइछि। योजना को सफल करिबा पई अनेक स्कोप रहिछि, किंतु कार्यक्षम हेबारे एहा फेल मारुछि, जेउंथिरे अनेक परिवर्तन आसिबा निहाती जरूरी होइ पड़ुछि। सारा देश कथा जदि देखिबा तबे जातीय खाद्य सुरक्षा योजना को मिलिछि सुपर सक्सेस बा बहुल सफलता। आम राज्य में जातीय खाद्य सुरक्षा योजना किपरि लोकों पाखरे पहुँचुछि, लोके एही योजना नै सचेतन अछन्ति त ना योजना हाथेबारे केउटी असुविधार सम्मुखीन होइछन्ति। केन्द्र सरकार जातीय खाद्य सुरक्षा योजना केते दूर लोकों पाखरे पहुँचिछि एहा जानिबा पई आमे पहुँचिथिलु सत्यवादी ब्रह्मपुर, बालेश्वर संबलपुर, बरगढ़ नुआपड़ा, मालकानगिरी बलांगीर, ढेंकानाल एवं पर्जंगरे। देखंतु कौन थिला हिताधिकारी प्रतिक्रिया। ठीक हिसाब से मिलूँ, चावल डेट हिसाब से मिलूँ, जोड़ा तो मैंने गवर्नमेंट दौर भल पाई दौर असुविधा हिसाब से मिलूँ। तीन जन पाउज पाँच पाँच के जी दौरान यहाँ 3 मास बाहलिया दौर 45 के जी चावल बोले आमको ठीक ठीक दौर चावल। हाँ फ्री में पाउज पैसा पैसी दिया नहीं लगे बाबू। हाँ चल पाउज ठीक पाउज। हाँ ठीक हिसाब से दौन आम 30 नंबर 6 नंबर अच्छे आउ 35 के चावल पाउज 3 मास कुंटे 5 के जी चावल पाउज फ्री दे पैसा ना ना मासी चावल पाउज चावल पाउज। हाँ चावल पाउज आज्ञा 5 केजी 3 मास 15 केजी मत दौ तीन लोकटा पाउज तीन लोकटा ना पाए। हाँ आम पाँच लोक अच्छे बोले बाबू जोड़े नुनि 3टा आम जोड़े 5 लोक चावल पाउज 5-5 केजी
ଆଉ ଏଇଟା ତିନି ମାସଟା ପାଉଛୁ, ଫ୍ରିରେ ପାଉଛୁ। ଆଉ ଆପଣ ଯାହା ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ସୁବିଧା କରିଛନ୍ତି ବହୁତ ଉନ୍ନତି ପାଇଁ, ଆଉ ଆମେ ସୁରୁଖୁରୁ ବି ଚଳିପାରୁଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସିଧାସଳଖ ବେନିଫିସିଆରୀ ବା ହିତାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିଜ୍ଞା ନେବା ଯେ କ'ଣ ମାଉସୀ ତୁମେ ପରିବାରରେ କେତେ ଜଣ ଅଛ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ଦିନ ସାମିଲ ହୋଇଛ ଏବଂ କେତେ କିଲୋ ମାସକୁ ଚାଉଳ କି ରାସନ ସାମଗ୍ରୀ ପାଉଛ। ମାସକ 15 କେଜି ପାଉଛୁ ଆମେ ତିନି ଜଣ, ମୋ ପୁଅ ଗୋଟେ, ଆଉ ଆମେ ଦୁଇ ଜଣ ଏନ୍ତା। ଆଉ ଭଲ ଚାଉଳ ଦେବା ଦିନୁ ଭଲ ସୁବିଧା ହେଉଛେ, ଆଉ ଖାଇବା ପିଇବା ଗହମ ଚାଉଳ ସବୁ ଦେଉଛନ୍, ସବୁ ସୁବିଧା। ଏ ଯେଉଁ ଖାଦ୍ୟର ମାନ ବା କ୍ୱାଲିଟି ଚାଉଳ ହଉ ଗହମ ହଉ ଭଲ ଚାଉଳ ହେଉଛେ, ଖାଇବି ହେଉଛେ, କିଛି ଏନ୍ତା ଖରାପ ନାହିଁ, ଗହମ ବି ଭଲଟା ଦେଉଛେ। ଆଗରୁ ଯେନ୍ତା ହଉଥିଲା ଯେ ରାସନ ନାଇଁ ମିଳୁଥାଏ, ଖାଲି କିରୋସିନି ଆଉ ଚିନି କାଣା କାଣା ଟିକେ ମିଳୁଥିଲା, ଏହା ଖାଦ୍ୟ ସାମଗ୍ରୀରେ ଖାଦ୍ୟ ପାଇଲା ପରେ କେତେ ଖୁସି? ବହୁତ ଖୁସି, ଭଲ ମିଳୁଛେ, ଖୁସି, ଭଲ ପରିବାର ବି ଚାଲି ହେଉଛେ, ଚାଉଳ ଗହମ ନେଲା ଦିନ ଆଉ ଅସୁବିଧା ନାହିଁ ହେବା। ବଢ଼ିଆ ହିସାବରେ ଖାଦ୍ୟ ସାମଗ୍ରୀ ପାଉଛନ୍ ଏବଂ ଖାଦ୍ୟ ସାମଗ୍ରୀ ପାଇବା ଫଳରେ ସେ ଖୁସି ଅଛନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଶ୍ରୀ ଆଲୋଚନା କରିବା ଯେ ରାସନ ନେଇ ଆଜ୍ଞା ଯେ କେନ୍ ପଡ଼ାର ତୁମ ନାଁ କାଣା? କେନ୍ ପଡ଼ା? ଠିକାଦାର ପଡ଼ା କଲାକାନୁ ସାହୁ। କେତେ କେତେ କେଜି ଚାଉଳ ପାଇଛ ମାସକ କି ଗହମ? 24 କେଜି ଚାଉଳ ଆର 6 କେଜି ଗହମ। ଆଗରୁ ଏଇ ଖାଦ୍ୟ ସାମଗ୍ରୀ ରାସନ ସାମଗ୍ରୀ ନାଇଁ ମିଳୁଥାଏ? ନାଇଁ ମିଳୁଥାଏ, ଇହାଦେ ମିଳୁଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେ ମିଳିଲା, ଖୁସି ଅଛ? ବହୁତ ଖୁସି ଅଛୁ। କାଇଁ କାମ କରୁଛ? ଏ ଲେବର କାମ। ହଁ ହଁ ଟିକେ ଭଲ ଅଛେ ଆଜ୍ଞା, ନାଇଁ ନା ଖାଇବାର୍ ଲାଗି ଟେନସନ୍ ନିନ, ଇହାଦେ ଭଲ ଅଛେ। ହଁ ସମସ୍ତେ ପାଉଛୁ, ଏକ୍ଚୁଆଲି ଭଲ ଯୋଜନା ଏଇଟା, ଏକ୍ଚୁଆଲି ସବୁଥିରୁ ଭଲ ଯୋଜନା ଏଇଟା, ସରକାର ବହୁତ ଉପକାର କରୁଛନ୍ ଗରିବ ଦୁଃଖୀକେ ଲାଗି। ଦେଖନ୍ତୁ ଭଲ ଯୋଜନା ବୋଲି କହୁଥିଲେ, ତେବେ ଆମ ସହିତ ଆଉ ଜଣେ ଯେଉଁ ମହିଳା ଅଛନ୍ତି, ମାଉସୀ କେନ୍ପଡ଼ାରୁ ଆସିଛ, ତୁମର ନାଁ କାଣା? କାହିଁ ଥିଲେ? ମୁଇଁ ଚାଉଲ ଲାଗି ଆସିଛେ, ସଞ୍ଜୁ କୁମାର ତାଲପାଲି ପଡ଼ା। କେତେ କେଜି ଚାଉଲ ପାଇଛ? 10 କେଜି, ଦୁଇ ସ୍ୱାମୀ ସ୍ତ୍ରୀ ଟେଲର। ବାକି ଏଇ ଯେନ୍ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହେଲା ବୋଲେ ରାସନ ପାଉଛ, କେତେ ଖୁସି ଅଛ ଏଇ ଯୋଜନାକେ ନେଇକିରି ଚାଉଲ ପାଉଛ? ସାହାଯ୍ୟ ତ ଦେଉଛନ୍, ଆର୍ ଖୁସି ନାଇଁ ରହେ ମୁଁ ଆର୍ କାଁ କର୍ମୁ, ଯେହେତୁ ଉର୍ଦ୍ଧରୁ ସାହାଯ୍ୟ ଆସୁଛି, ତାର ମାନେ ମତଲବ ସରକାର ଆମର ଦେଉଛନ୍ ସାହାଯ୍ୟ, ଗରିବ ଦୁଃଖୀ ବୋଲିକରି ପାଉଛୁ, ଟଙ୍କିଆ ଚାଉଳ ପାଉଛୁ। ହଁ ଭଲ ଦେଉଛନ୍ ତ, ଆଗର ଅପେକ୍ଷା ହେଇଛନ୍, ଭଲ ଚାଉଳ ଦେଉଛନ୍। ତାର ପୂର୍ବ କାଳେ ଆମର ଅଣ୍ଟା ଆଗ ଦରଦ ହେଇଯାଉଥିଲା, ଗୁଡ଼ି କଲା ଚାଉଳ ଥିଲା ଆଗ, ଆରୁ ବଦ ଖୁଦ ଥିଲା, ଏଇଛାନକା ଭଲ ଚାଉଳ ଦେଉଛନ୍, ଆମେ ନାଇଁ ପାଚରିଲେ ବି ଖାଇ ହେଉଛେ, ସବୁ ଦେଲେ, ଗତ ଥର ଚନା ଦେଲେ, ତାପରେ ଏଇଟା ଗହମ ଚାଉଳ ଦେଉଛନ୍। ମାଉସୀଙ୍କ ମୁହଁରୁ ଦେଖୁଥିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ସେ ସାମିଲ ହେଉଛନ୍ତି ଦୁଇ ସ୍ୱାମୀ ସ୍ତ୍ରୀ, ଏବଂ ଏଇ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ସେ ମାସକୁ 10 କିଲୋ ରାସନ ସାମଗ୍ରୀ ପାଉଛନ୍ତି, ଫଳରେ ସେ ଏହି ଯୋଜନାକୁ ନେଇକି ଖୁସି ବ୍ୟକ୍ତ କରୁଛନ୍ତି। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠଙ୍କ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍। ଆମେ ବର୍ତ୍ତମାନ ଅଛୁ ଢେଙ୍କାନାଳର ଏକ ରାସନ କେନ୍ଦ୍ରରେ, ଆସନ୍ତୁ ପଚାରି ବୁଝିବା ହିତାଧିକାରୀମାନେ କ'ଣ ଏଥିରୁ ସୁଫଳ ପାଉଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଯେଉଁ କେନ୍ଦ୍ର ସରକାର ଯେଉଁ ଆପଣଙ୍କୁ ରାସନ ଯୋଗାଇ ଦେଉଛନ୍ତି ଗରିବ ଲୋକମାନଙ୍କ ପାଇଁ, ଏଇଟା ଗୋଟେ ପ୍ରକାର କେନ୍ଦ୍ର ସରକାରଙ୍କ ସହାୟତା, ଯେଉଁ ଯେଭଳି ଲକଡାଉନ୍ ପରିସ୍ଥିତିରେ ଯେଉଁ ଲୋକମାନଙ୍କ କାମଧନ୍ଦା ବନ୍ଦ ରହିଥିବ, କେନ୍ଦ୍ର ସରକାର କିଛି ସହାୟତା ପାଇ ଲୋକମାନେ ଟିକେ ଉପକୃତ ହେଉଛନ୍ତି, ଆଉ ସେଇ ବିଷୟରେ ତ କେନ୍ଦ୍ର ସରକାରଙ୍କର ଏଇଟାକୁ ଗୋଟେ ପଦକ୍ଷେପ ଗ୍ରହଣୀୟ ଯୋଗ୍ୟ। ଆଉ ଆମର ଏଇ ଯେଉଁ ଦୋକାନୀ ଭାଇ ଅଛନ୍ତି, ସେମାନେ ବି ଆମକୁ ବହୁତ ସମୟରେ ଆମକୁ ସାହାଯ୍ୟ କରନ୍ତି, ଆଉ ଆମକୁ ସଠିକ୍ ସମୟରେ ରାସନ ମୁଠାଇ ଦେଉଛନ୍ତି, ଯେହେତୁ ଆମେ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛୁ। ହଁ ଗରିବମାନେ ଆଗମାନେ ଯେଉଁ ଅନାହାର ମୃତ୍ୟୁବରଣ କରୁଥିଲେ, ବର୍ତ୍ତମାନ ସେ ମୃତ୍ୟୁବରଣ ନାହିଁ, ଯାହା ବହୁତ କିଛି ମାତ୍ରାରେ କମିଯାଇଛି, ଯାହାକି ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ଆଉ ଜଣେ ମଧ୍ୟ ଗ୍ରାହକ ଅଛନ୍ତି, କ'ଣ କହିବେ ଆଜ୍ଞା? ମାସକୁ ମାସ ପାଇଯାଉଛୁ, କିଛି ଅସୁବିଧା କରିନାହାନ୍ତି କି ଅସୁବିଧା ହେଇନି, କେନ୍ଦ୍ର ସରକାର ଦେଉଛନ୍ତି, ଆଉ ଅଳ୍ପ ବହୁତ ଯାହା ଚାଲିଛି ସୁବିଧା, ବହୁତ ପକ୍ଷରେ ବହୁତ ସୁବିଧା ହେଉଛି, ଆଉ ଏମିତି କିଛି ଇଏ ନାହିଁ ଏଇଆ। ଆଉ ଜଣେ ମଧ୍ୟ ଗ୍ରାହକ ଆମ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି, କ'ଣ କହିବେ ଆଜ୍ଞା? କେନ୍ଦ୍ର ସରକାର ଯେଉଁ ଯୋଗାଇ ଦେଉଛନ୍ତି ରାସନ, ଆମର ସରକାର ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଯୋଜନାରେ ଚାଉଳ ଗହମ ଡାଲି ସବୁକିଛି ଯୋଗାଇ ଦେଉଛନ୍ତି। ଆଉ ଯେଉଁ ଲକଡାଉନରେ ଲୋକ ଯେଉଁ ଭଳିଆ ହାରାସମେଣ୍ଟ ହେଉଥିଲେ, ସେବେ ଆଉ ହାରାସମେଣ୍ଟ କେହି ହେବାର ନାହିଁ, ଖାଇ ପିଇକି ବଞ୍ଚି ରହୁଛନ୍ତି ବିନ୍ଦାସ ଉପରେ, ତେଣୁ କାହାରି କିଛି ଅସୁବିଧା ହେଉନି।
ସରକାରଙ୍କ ପାଇଁ ଏଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସମସ୍ତଙ୍କର ଦୁଃଖ ସୁଖ ବୁଝିକି ପଛରେ ସପୋର୍ଟ ଦେଇକି ଠିଆ ହୋଇଛନ୍ତି। ନାହିଁ ସେ ଭଳିଆ ଆଉ ଅସୁବିଧା କିଛି ନାହିଁ, ଅନାହାରରେ ଆଉ ଜଣ ବି ମରିବାର ନାହିଁ, ସମସ୍ତଙ୍କ ପାଇଁ ବହୁତ ସୁବିଧା, ଗରିବମାନଙ୍କ ପାଇଁ ବିଶେଷ ତ ବହୁତ ସୁବିଧା ହୋଇଛି। ହଁ ରାସନ ପୁରା ଟାଇମ୍ରେ ପାଉଛନ୍ତି, ସେଇ ରାସନ ଆମର କଣ୍ଟ୍ରୋଲ ଭାଇ ଯେଉଁ ଅଛନ୍ତି ଡିଲର ଅଛନ୍ତି, ସିଏ ପୁରା ମାସ ସାରା ବି ଖୋଲିକି ଲୋକଙ୍କର ଡାକିକି ବି ସେମାନଙ୍କୁ ସବୁ ଦେଉଛନ୍ତି, ତାଙ୍କର ସେ ଦୃଷ୍ଟିରୁ ସେ ବହୁତ ପରଫେକ୍ଟ, ତାଙ୍କ ପାଇଁ ନିନ୍ଦିବାର ନାହିଁ। ତାଙ୍କୁ ଗରିବ ଲୋକମାନେ ତ ମାର୍କେଟ ରେଟ୍ରେ କିଣିପାରନ୍ତିନି ଏଇଠୁ, କିନ୍ତୁ ଟଙ୍କା କେରେ ଯେଉଁ ସବୁ ପାଉଛନ୍ତି ସମସ୍ତଙ୍କର ଆଉ କିଛି ଅସୁବିଧା ରହୁନି। ତାପରେ ସରକାର ବି ମାଗଣା ବି ଦେଉଛନ୍ତି ମାସ ମାସ ଧରିକି, ତିନି ମାସ ଚାରି ମାସରେ ବି ମାଗଣା ଯୋଗାଇ ଦେଉଛନ୍ତି ଲକଡାଉନ ପାଇଁ, ତେଣୁ ଲୋକଙ୍କର ଆଉ ଅସୁବିଧା ବୋଲେ କିଛି ରହିବନି, ଖାଇବା ପିଇବା ବଞ୍ଚିବା ପାଇଁ କିଛି ଅସୁବିଧା ନାହିଁ। ଢେଙ୍କାନାଳ ବିପ୍ଲବ ରାଉଳ, ଅର୍ଗସ ନ୍ୟୁଜ। ସେମିତି କହିବାକୁ ଗଲେ ଯେଉଁ ମଝିରେ କରୋନା ଚାଲିଲା, ମ୍ୟାକ୍ସିମମ୍ ଗାଁର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲେ, କାହିଁକିନା ତାଙ୍କ ପାଖରେ ଖାଇବା ଜଣାଶୁଣା କଥା, ଆମେ ସବୁ ଦିନ ମଜୁରିଆ ମାନେ ଆମମାନଙ୍କ ପାଖରେ ଯାହା ଗୋଟେ ଦିନର ରୋଜଗାର ସେଇଟାକୁ ନେଇକି ଆମେ ଚଳୁ। ମଝିରେ ଯେଉଁ ଦୁଇ ତିନି ମାସ ବନ୍ଦ ହୋଇଗଲା, ବହୁତ ଅସୁବିଧାରେ ପଡ଼ିଗଲା, ସେମାନେ ଖାଇବା ପିଇବା ପାଇଁ ବହୁତ ହଇରାଣ ହେଲେ। ସାର୍ ଧନ୍ୟବାଦ ଏତିକି ମୋଦି ସରକାରଙ୍କୁ ଯେ ସେ ତିନି ମାସର ଚାଉଳ ଡାଲି ଗହମ ସବୁ ଦେଇଥିବାରୁ କିଛି ଲୋକ ମାନେ ତାଙ୍କର ନିଜ ପେଟକୁ ଆହାର ଦେଇପାରୁଛନ୍ତି। ଆଉ ଟଙ୍କାଟି ଚାଉଳ ବେଳେ ଫ୍ରି ଚାଉଳ ଦେଉଛନ୍ତି ସେମାନେ ଲୋକ, ଏବେ ଘର ଚାଉଳ ଦାନ ଅଛି ଏବେ ସରକାର ଦେଉଛି, ସେ ଚାଉଳ ଖାଉଛନ୍ତି। ଆଉ ସରକାର ଯେତେ ଚାଉଳ ଦେଉଛେ, ଏକ ଟଙ୍କା ଲାଗି ଚାଉଳ ଦେଇଛେ, ଗରିବ ଦୁଃଖ ଲାଗି ଚାଉଳ ଦେଉଛେ, ଏତକେ ଗରିବ ଲୋକ ଭାରି ସୁଖିଲେ ଜୀବନ ବିତାଉଛନ୍। ଯେତେ ଗରିବ ଅଛନ୍ ମାସକୁ ମାସକୁ ଚାଉଳ ଦେଉଛେ, ଏକ ଟଙ୍କା ଚାଉଳ ଦେଉଥିବେ, ଏତକି ସୁଖୀ ଜୀବନ ସବୁ ଗରିବ ଲୋକ ସୁନ୍ଦର ପ୍ରକାର ଜୀବନ ରଖିଛନ୍। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ସାମିଲ ହେଲା ପରେ କିଭଳି ଅଛନ୍ତି ସାଧାରଣ ଲୋକ ଏବଂ କିଭଳି ଯୋଜନା କାର୍ଯ୍ୟକାରୀ ହେଉଛି ସିଧାସଳଖ, ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରକିଶରୀପାଳ ଗ୍ରାମରେ। ସେଠି ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି ଏବଂ କିଛି ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ କେତେ ସୁଫଳ ହେଇଛି ଯୋଜନା କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଯୋଜନା ସାମିଲ ହେଲା ପରେ କିଭଳି ଲୋକ ଚଳୁଛନ୍ତି, ଆଗରୁ କିଭଳି ଭାବରେ ଚଳୁଥିଲେ ଲୋକ? ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ରାଜ୍ୟରେ ଲାଗୁ ହେଲା ପରେ ଏଥିରୁ ବହୁତ ଯୋଗ୍ୟ ହିତାଧିକାରୀ ସେଥିରେ ସାମିଲ ହେଇ ବହୁତ ଉପକୃତ ହେଉଛନ୍ତି। ଏଇ ଯୋଗ୍ୟ ହିତାଧିକାରୀ ପାଇବା ପରେ ମଧ୍ୟ ସେଥିରୁ ମଧ୍ୟ କିଛି ବହୁତ ଗୁଡ଼ିଏ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଏମିତି ହ୍ୟାଣ୍ଡିକ୍ୟାପ୍ ସ୍ତରର ବି ଲୋକ ଅଛନ୍ତି, ସେଇ ଯୋଗ୍ୟ ବ୍ୟକ୍ତି ମଧ୍ୟ ଖାଦ୍ୟ ସୁରକ୍ଷା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ଅବହେଳିତ ହୋଇପଡ଼ୁଛନ୍ତି, ସେଥିରୁ ବାଦ ହୋଇପଡ଼ୁଛନ୍ତି। କାରଣ ଏହାର ରାଜ୍ୟ ସରକାରଙ୍କ ଅବହେଳିତା ଆଉ ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କର ଅବହେଳିତାରୁ ଏସବୁ ସମସ୍ୟା ଦେଖାଯାଉଛି। ଖାଦ୍ୟ ସୁରକ୍ଷା ଆଇନରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇଛନ୍ତି ସରକାର, ଏ ନେଇ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଇଛନ୍ତି ଡିଲରଙ୍କ ସାମ୍ନାରେ ରହିଥିବା ଗ୍ରାମବାସୀ, ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା କ'ଣ ସହଯୋଗ ମିଳିଛି ସରକାରଙ୍କ ତରଫରୁ କ'ଣ କହିବେ ଆଜ୍ଞା। ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାହେଇଛି, ତା ଦେହରେ ଆପଣମାନଙ୍କୁ ଡିଲରମାନଙ୍କ ପାଖରୁ କ'ଣ ସହଯୋଗ ମିଳୁଛି? ଡିଲରମାନଙ୍କ ତରଫରୁ ଆମକୁ ମାଗଣା ଚାଉଳ ମିଳୁଛି କରୋନା ସମୟରେ, ଆଉ ଚାଉଳ ବି ମିଳିଛି, ଆଉ ଗହମ ମିଳିଛି, କଞ୍ଚା ବୁଟ ବି ମିଳିଛି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରକାର ସାହାଯ୍ୟ, ସବୁ ପ୍ରକାର ସାହାଯ୍ୟ ମିଳୁଛି, ସେଥିପାଇଁ ଆମେ ବହୁତ ଉପକୃତ ଆଜ୍ଞା। ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ରଖିଲେ, ଆଉ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁ ଗ୍ରାମମାନେ ଆସିଛନ୍ତି ଡିଲରଙ୍କ ପାଖକୁ, ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା, କ'ଣ କହିବେ ଏଇ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଆପଣଙ୍କୁ କ'ଣ ସହଯୋଗ ମିଳୁଛି? ଆମକୁ ଚାଉଳ ମିଳିଛି, ତା'ପରେ ଗହମ ମିଳିଛି, ବୁଟ ବି ମିଳିଛି, ଏଇସବୁ ଜିନିଷ ମିଳିଛି ସବୁ। ଏବେ ବର୍ତ୍ତମାନ ଆପଣଙ୍କୁ ଚାଉଳ କେତେ ଟଙ୍କା ଲେଖେ ମିଳୁଛି, ଆଗରୁ କେତେ ଟଙ୍କା ଲେଖେ ମିଳୁଥିଲା? ଆଗରୁ 2 ଟଙ୍କା ଲେଖେ ମିଳୁଥିଲା, ତା ପଛରେ ଟଙ୍କାଟାକରେ ମିଳିଲା, ଆଉ ଏଇଲେ ତ ଏଇଟା ମାଗଣା ମିଳୁଛି ଆଉ। ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ରହିଛି ଯେ ତାଙ୍କୁ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ଚାଉଳ ମିଳିଛି, ବୁଟ ମଧ୍ୟ ମିଳିଛି, କରୋନା ସମୟରେ ଥିଲେ ଲୋକମାନେ ନାଇଁ ନଥିବା ହଇରାଣ ହେଉଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ସହଯୋଗ ମିଳିଛି। ଆପଣ କ'ଣ କହିବେ, ଆପଣଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କ'ଣ କ'ଣ ସହଯୋଗ ମିଳିଛି, କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ମିଳିଛି କରୋନା ସମୟରେ? ଗହମ ମିଳିଛି, ବୁଟ ମିଳିଛି। ଆପଣ ଡିଲରଙ୍କ ପାଖରୁ କ'ଣ ସୁବିଧା ପାଉଛନ୍ତି? ସବୁ ଜିନିଷ ତ ସୁବିଧା ସେ ଯୋଗାଇ ଦେଉଛନ୍ତି, ସେ ସୁବିଧା ଆମେ ପାଉଛୁ। ଚାଉଳ ବର୍ତ୍ତମାନ କେତେ ଟଙ୍କା ଲେଖି ପାଉଛନ୍ତି? ଚାଉଳ ଆଗରୁ 2 ଟଙ୍କା ଥିଲା, ଏବେ ଟଙ୍କାକାରେ, କିନ୍ତୁ କରୋନା ସମୟରେ ଏଇନେ ମାଗଣାରେ ମିଳୁଛି ଆଉ। ଲୋକମାନଙ୍କୁ କରୋନା ସମୟରେ ମାଗଣାରେ ମଧ୍ୟ ଚାଉଳ ଦିଆଯାଉଛି, କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଚାଉଳ ଦିଆଯାଉଛି, ତେଣୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିଲେ, ସେଥିରେ ଖାଦ୍ୟ ସୁରକ୍ଷା ଆଇନରେ ସରକାରଙ୍କ ତରଫରୁ ଯେଉଁ ଯୋଜନା ରହିଛି, ଯୋଜନାରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି, ଆଉ ମଧ୍ୟ ଲୋକ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଆପଣଙ୍କୁ ସରକାରଙ୍କ ତରଫରୁ କ'ଣ କ'ଣ ସହଯୋଗ ମିଳୁଛି ଜାତୀୟ ଖାଦ୍ୟ ସୁରକ୍ଷା? ବର୍ତ୍ତମାନ ସରକାରଙ୍କ ତରଫରୁ ଆମକୁ ଚାଉଳ, ଗହମ,
କଞ୍ଚା ବୁଟ ବି ମିଳିଛି। ସେଥିପାଇଁ ଆଗରୁ ବର୍ତ୍ତମାନ 2 ଟଙ୍କା ଲେଖା ଚାଉଳ କିଣୁଥିଲୁ, ବର୍ତ୍ତମାନ ସରକାର ତରଫରୁ ଆମେ ଟଙ୍କା ଲେଖି କିଣୁଛୁ। ଏ କୋଣା ସକାଶେ ବର୍ତ୍ତମାନ ଆମକୁ ମାଗଣା ଚାଉଳ 6 ମାସ ହେଲା ଯୋଗାଇ ଯାଉଛି। ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ସହିତ ପ୍ରତିକ୍ରିୟା ରଖିଲେ, ବର୍ତ୍ତମାନ ଆମେ ଡିଲରଙ୍କ ସାମ୍ନାରେ ରହିଥିଲେ। ଲୋକମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର, ଏବଂ ଲୋକମାନଙ୍କୁ ଟଙ୍କା କରରେ ମଧ୍ୟ ଚାଉଳ ଯୋଗାଇ ଦିଆଯାଉଛି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଆଜି ହେଉଛି ଜାତୀୟ ଖାଦ୍ୟ ସୁରକ୍ଷା ଦିବସ, ଏହାକୁ ନେଇକି ଆମ ସହିତ କିଛି ସହରବାସୀ ଯେମିତି ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଗ୍ରାଉଣ୍ଡରେ କିଭଳି ଲୋକଙ୍କୁ ଖାଦ୍ୟ ପେୟ ପହଞ୍ଚି ପାରୁଛି, ଯେଉଁ ସରକାର ଯେଉଁ ବିଭିନ୍ନ ଯୋଜନା କରିଛନ୍ତି, ଏ ଯୋଜନା କିଭଳି ଲୋକଙ୍କ ପାଖକୁ ପହଞ୍ଚି ପାରୁଛି ତାକୁ ନେଇକି ପଚାରିବା ବୁଝିବା। ଏ ଦେଖୁଛୁ ସରକାର ଯୋଜନା କରିଛନ୍ତି, ଯେଉଁମାନେ ରାସନ କାର୍ଡ଼ ଅଛି, ଯାହା ଯେଉଁ କାର୍ଡ଼ ଅଛି, ଆପଣ କେମିତି ଦେଖନ୍ତି ଯେଉଁ ସରକାରୀ ଯୋଜନା ଯାହା ଲୋକଙ୍କ ପାଖକୁ ପହଞ୍ଚିବା କଥା କେମିତି ଆସୁଛି? ନାଇଁ ଠିକ୍ ଆସୁଛି ସବୁ, ସରକାର ଯେଉଁ ଯୋଜନା ଗୁଡ଼ା କାଢ଼ିଛନ୍ତି ସେଇଟା ବହୁତ ଭଲ ଯୋଜନା ଗୁଡ଼ା, ସମସ୍ତେ ପାଉଛନ୍ତି, ବହୁତ ଉପକୃତ ହେଉଛନ୍ତି। ଦେଖୁଛୁ ଯେଉଁ ଚାଉଳ କଥା କହ, ଡାଲି କଥା କୁହ, ବିଭିନ୍ନ ଯେଉଁ ସାମଗ୍ରୀ ପ୍ରକୃତିରେ ଲୋକେ ପାଇବା କଥା, ସେଇଟା ବର୍ତ୍ତମାନ ସମୟରେ ଲୋକ କେମିତି ପାଉଛନ୍ତି? ଦେଖୁଛୁ କୋଭିଡ୍ ସମୟରେ ମଧ୍ୟ ଅନେକ ଲୋକ ଖାଇବା ପିଇବା ମିଳିପାରୁନଥିଲା, ରାସନ ସାମଗ୍ରୀ ପ୍ରୋବ୍ଲେମ୍ ହେଉଥିଲା, ଏବେ ଲୋକଙ୍କ ପାଖକୁ କେମିତି ପହଞ୍ଚୁଛି? ଏହା ସମସ୍ତଙ୍କୁ ସୁବିଧା ପାଇପାରୁଛନ୍ତି, 3 ମାସ ଆଡ଼ଭାନ୍ସ ପାଇପାରୁଛନ୍ତି ସେମାନେ, ରାସନ ଗହମ ହଉ ଚାଉଳ ହଉ ସବୁ 3 ମାସ ଆଗରଟା ପାଇପାରୁଛନ୍ତି। ଯେମାନେ ଗରିବ ଦୁଃଖୀ ଲୋକମାନେ ସେମାନେ ଆରାମସେ 2 ଟଙ୍କିଆ ଚାଉଳ ଚଲିପାରୁଛନ୍ତି। କେନ୍ଦ୍ର ସରକାର ବହନ କରୁଛି, କିନ୍ତୁ ରାଜ୍ୟ ସରକାର ତାକୁ ଲାଗୁ କରିବାରେ କିଛିଟା ଭୁଲ ତ୍ରୁଟି ରହିଯାଉଛି, ତେଣୁକୁ ତାକୁ ସେମାନଙ୍କୁ ଯେଉଁମାନେ ଏ ଯୋଜନାରୁ ବର୍ତ୍ତମାନ ବଞ୍ଚିତ ଅଛନ୍ତି ତାଙ୍କୁ ସେ ଯୋଜନା ଅନ୍ତର୍ଭୁକ୍ତ କରାଯିବା ବର୍ତ୍ତମାନ ଦରକାର ହୋଇ ପଡ଼ିଛି। କୋଭିଡ୍ ମହାମାରୀ ସମୟରେ ଯେତେବେଳେ ଲକଡାଉନ୍ ହୋଇଥିଲା ସେହି ସମୟରେ ଲୋକମାନେ ନିଜର ଜୀବିକା ହୋଇଥିଲେ, ଆଉ ସେହି ସମୟରେ କେନ୍ଦ୍ର ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନ ଯୋଜନା ରହିଥିଲା, ଜନକଲ୍ୟାଣ ଯୋଜନା, ସେ ଯୋଜନା ମଧ୍ୟରେ ଅନେକ ମଧ୍ୟ ଚାଉଳ ମିଳିଥିଲା, ରାସନ ସାମଗ୍ରୀ ମଧ୍ୟ ମିଳିଥିଲା, ତାହାଦ୍ୱାରା ଅନେକ ଲୋକ ମଧ୍ୟ ଉପକାର ହୋଇଥିଲେ। ତ ଲୋକମାନେ ସେ ଯୋଜନାରେ କେତେ ଫାଇଦା ଉଠିଥିଲେ ଆମ ସହିତ ଅଛନ୍ତି, ଛତ୍ରପୁର ଅଛି, ଛତ୍ରପୁରର ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ମାଉସୀ, ଆପଣଙ୍କୁ ଯେତେବେଳେ ଲକଡାଉନ୍ ହୋଇଥିଲା ଚଳିବା କଷ୍ଟକର ହେଉଥିଲା, ସେ ସମୟରେ ଯେଉଁ ଚାଉଳ ରାସନ ସାମଗ୍ରୀ ମିଳିଲା ସେତେବେଳେ କେତେ ଉପକୃତ ହୋଇଥିଲା? କେନ୍ଦ୍ର ସରକାର ଚାଉଳ ଦେଲା, ଡାଲି ଦେଲା, ଆଉ 1000 ଟଙ୍କା ଦେଲା, ଆମେ ବହୁତ ଖୁସିରେ ଚଳିଲୁ, ଆଉ ଘରୁ ପଦ ବାହାରି ନଥିଲୁ, ତାହିଁରେ ବି ଚଳପ୍ରଚଳ ହୋଇପାରିଲୁ। ଅନ୍ୟ ସଂସ୍ଥା ହେଲେ ଆଣିକରି ପନିପରିବା ସବୁ ବାଣ୍ଟିଲେ, ଚାଉଳ ଯାଇ ହଁ ଉପକୃତ ହେଲା, ଆଉ ଆମେ ସୁଖରେ ଚଳିପାରିଲୁ କଷ୍ଟ ନ ହୋଇକିରି। ସେତିକି ହଁ, ଏବେ ବି ଚାଉଳ ମିଳୁଛି, ମୁଣ୍ଡ ପିଛା 5 କେଜି ଲେଖେ। କ'ଣ କହିବେ, ଯେହେତୁ ଲୋକମାନେ ସେତେବେଳେ ବାହାରୁ ବାହାରୁନଥିଲେ, ଲକଡାଉନ୍ ଚାରିଆଡ଼େ ଲକଡାଉନ୍ ଥିଲା, ଶୂନଶାନ ଥିଲା, ରାସନ ସାମଗ୍ରୀ ମଧ୍ୟ ଆଣିବା ପାଇଁ ଗୋଟେ ବଡ଼ କଷ୍ଟ ଥିଲା, ସେ ସମୟରେ ଆପଣଙ୍କୁ ଯେଉଁ ମିଳିଲା ଖାଦ୍ୟ ସୁରକ୍ଷା ଆଣିଛନ୍ତି, ସେତେବେଳେ ତ ଏତେ କଷ୍ଟ ଥିଲା ଯେ ଆଉ ମାନେ କହିବାକୁ ନାହିଁ, ବେଶୀ କଷ୍ଟ ହେଉଥିଲା, ଘରୁ ବାହାରି ପାରୁନଥିଲୁ, ପିଲାମାନଙ୍କୁ କ'ଣ ଖାଇବାକୁ ଦେବୁ ବୋଲି ଚିନ୍ତାରେ ଥିଲୁ। ସେତେବେଳେ କେନ୍ଦ୍ର ସରକାର ସାହାଯ୍ୟ କଲେ, ଆମେ ଖୁସି ହେଲୁ। ଡାଲି ଦେଲେ ମାସେ, ଚାଉଳ ଦେଲେ ଫ୍ରି 3 ମାସ, ଆଉ କାର୍ଡ଼ ପିଛା 1000 ଟଙ୍କା ଦେଲେ, ଆଉ ଘରେ ରୁହ ସୁରକ୍ଷିତ ରୁହ ବୋଲି ଆମକୁ ପ୍ରୋତ୍ସାହନ କଲେ। ସେ କିଛିଟା ଆମର ଦୁଃଖ ମେଣ୍ଟିଲା ନା, ସିଏ ଅସୁବିଧାରେ ଚଳିଥାନ୍ତୁ ସାହାଯ୍ୟ କରିବାର ଦୁଃଖ କିଛି ମେଣ୍ଟିଲା। ଅନ୍ୟମାନଙ୍କ ମଧ୍ୟ ଆପତ୍ତି ନେବା ଆମ ସହିତ ଅଛନ୍ତି, କ'ଣ କହିବେ ଆଜ୍ଞା? ଯେତେବେଳେ କେନ୍ଦ୍ର ସରକାର ଆପଣଙ୍କୁ ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ଯୋଜନା ମଧ୍ୟ ଚାଉଳ ଦେଲେ, ଯେତେବେଳେ ଚଳିବା କଷ୍ଟକର ହେଉଥିଲା ସେ ସମୟରେ ଏ ଯୋଜନା ମିଳିଲା କେତେ? ଆଜ୍ଞା, ଲକଡାଉନରେ ଆମେ ବହୁତ କଷ୍ଟରେ ଥିଲୁ, ଲକଡାଉନ ସମୟରେ ଆମକୁ ସରକାର ଯେଉଁ ସହଯୋଗ କଲା ସେଇଟା ବହୁତ ଉପକୃତ ହେଲୁ, ଚାଉଳ ଦେଲେ, ପଇସା ଦେଲେ, ଆଉ ଡାଲି ଦେଲେ, ସବୁକିଛି ଦେଲେ, ସେଇଟା ଆମେ ଉପକୃତ ହେଇଛୁ। ଆଗ ଯଦି ଲୋକମାନଙ୍କୁ ଯେହେତୁ କହିବା, ଯଦି ବହୁତ ଚଳିବା ଅଷ୍ଟ ଦୋକାନ ବଜାର ମଧ୍ୟ ବନ୍ଦ ହୋଇଥିଲା, ସେତେବେଳେ ଚାଉଳ ଖଣ୍ଡି ମୁଠାଏ ମଧ୍ୟ ମିଳିବା ବହୁତ କଷ୍ଟକର ହୋଇଥିଲା, ଏହି ସମୟରେ ଏହି ଯୋଜନା ପ୍ରକୃତର ଲୋକ ଉପକୃତ ହୋଇଛନ୍ତି? ହଁ ଆଜ୍ଞା, ପ୍ରକୃତର ଲୋକ ଉପକୃତ ହୋଇଛନ୍ତି, ଯିଏ ନଥିଲା ତାକୁ ମିଳିନଥିବ, କିନ୍ତୁ ଆମେ ଗାଁରେ ଏକା ରହିକି ଗାଁରେ ଏକା ସବୁ କରୁଥିଲୁ, ତ ଆମକୁ ସବୁ କିଛି ମିଳିଛି, ଆମେ ଉପକୃତ ହୋଇଛୁ। ଆପଣ ଉପକୃତ ହୋଇଛନ୍ତି? ଜାଣିନ ଓଡ଼ିଶା ଓଡ଼ିଆ ଆସିଲି ଅନ୍ୟ ପ୍ରତିଜ୍ଞା ଶୁଣିଥିଲେ ଲୋକମାନଙ୍କର, ଯେଉଁଭଳି ଭାବେ କହୁଥିଲେ କି ଯେଉଁ ଯୋଜନା ଥିଲା, ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଯୋଜନା କେନ୍ଦ୍ର ସରକାରଙ୍କର, ତାହାରି ମଧ୍ୟ ଅନେକ ଲୋକ ଉପକୃତ, ଯେହେତୁ ଲକଡାଉନ୍ ଥିଲା, ବଜାର ବାଟି ବନ୍ଦ ହୋଇଯାଇଥିଲା, ସେହି ସମୟ ହିଁ ଏଇ ଯେଉଁ ଗରିବ କଲ୍ୟାଣ ଯୋଜନା, ଯେଉଁଭଳି ଭାବେ ଯେଉଁ ଯୋଜନା ଥିଲା ଜନକଲ୍ୟାଣ ଯୋଜନା, ଏ ଯୋଜନା ମାଧ୍ୟମରେ ଅନେକ ଲୋକ ଉପକୃତ ହୋଇଛନ୍ତି, ଆଉ ଏମାନେ ମଧ୍ୟ ସେଥିରେ ଚାଉଳ ଯାହା ରାସନ ସାମଗ୍ରୀ ଥିଲା ସେଥିରେ ପାଇ ନିଜ ପରିବାର ପ୍ରତିଷ୍ଠାନ ମଧ୍ୟ ଠିକ୍ ଭାବରେ କରିପାରୁଛନ୍ତି ବୋଲି କହୁଥିଲେ। ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। 2004 ସିଭିୟର ଫୁଡ୍ ଇନ୍ସିକ୍ୟୁର ଷ୍ଟେଟ୍ ମାନେ ପ୍ରଚୁର ମାତ୍ରାରେ ଖାଦ୍ୟାଭାବର ସାମ୍ନା କରୁଥିବା ରାଜ୍ୟ ଥିଲା, ଅନାହାର ମୃତ୍ୟୁ ସହ ଓଡ଼ିଶାକୁ ଯୋଡ଼ା ହେଉଥିଲା। ମୋଟାମୋଟି ଓଡ଼ିଶାରୁ ଦୂର ହୋଇଛି ଖାଦ୍ୟର ଅଭାବ, ଦୁଇ ଓଳି ଦୁଇ ମୁଠା ଦାନା ପହଞ୍ଚାଇବାରେ ସଫଳ ହୋଇଛି ଏନ୍ଏଫ୍ଏସ୍ଏ।
ଛୋଟମୋଟ ସମସ୍ୟାକୁ ବାଦ୍ ଦେଲେ ଯୋଜନାର ସଫଳତା ପହଞ୍ଚିଛି ସାଧାରଣ ଗରିବ ଓଡ଼ିଆଙ୍କ ପାଖରେ। ରାଜ୍ୟରେ ଖାଦ୍ୟାଭାବରେ ଥିବା ଲୋକ ଆଶ୍ୱସ୍ତି ପାଇବା ସହ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଉପରେ ଲଗାଇଛନ୍ତି ସ୍ୱୀକୃତିର ମୋହର।